હેલો સાંગમાને નમસ્કાર, મું ઓડિયા બહુ લવલી મું વેલકમ કરુચી મો યુટ્યુબ ચેનલ તો સાંગમાને આજર ભિડીઓટા પૂરા નૂઆ ભિડીઓટા આપણમાનક સાથે શેર કરુચી તો સકાળ સકાળ આપણમાને દેખી પારુથવે મું સકાળ સકાળ ફૂલ તોળવા પાઇ આઈચી આઉ જેહેતુ દીદી જઈથિલે ગાંકુ ના તો મું એતે ફૂલ તોળવા પાઇ આસુનથિલી જણે કોણ આસી બોલી આસુનથિલી તો દીદી આસલેણી કાલી ના પરદિન પાખરુ આસલેણી તો આજે આમે સકાળ સકાળ જઈ ફૂલ ગછ પાખરે હાજર હોઈગલુ આઉ આમે એકચ્યુઅલી રાસ્તા કડરુ ફૂલ તોળુથિલુ હેલે રાસ્તા કામ ચાલિગલ ના રાસ્તા ઉપરે જો ગછ ગુડા થિલા સેગુડા સબુ કાટી દીચંતિ આઉ દેખિકી મન દુઃખ હોઈગલા તાપરે આમે દીદીર મોર ખોજા ખોજી કરી કરી ફાઇનાલ ગોટે બહુત બઢિયા જગા પાઇગલુ સેઠી જાઇકિ એબે ફૂલ તોળુચુ આઉ મને એતે સારા ફૂલ થિલા ના મને લુભ જમારુ બી સંભાળી હેલાનિ જેહેતુ ગોટે છોટ જાગારે નેઇકિ ગેલુ એકચ્યુઅલી આમે જેઠીકી ફૂલ તોળી ગલુ રાસ્તા કડ ના તો છોટ જાગારે નેઇકિ ગલે હેઇગલા કિંતુ એઠી એતે સારા ફૂલ મને ધળા મંદાર નાલી મંદાર આઉ ચંપા ફૂલ બહુત સારા ફૂલ અચ્છે સાંગમાને આપણમાને દેખિલે બી વિશ્વાસ કરિબેનિ એતે સારા ફૂલ બી થિલા તો આપણમાને જાણીપાર્થવે ભલ જમા ફૂલ ન પાઉથિલે ના જદી પાઇગલે તાહେଲେ લુભ જમારુ બી સંભાળି હેବନି તો આપણમાને દેખିପାରୁଥିବେ પૂરા ડાલા પૂરા ફુଲ କରିଦେଲି ପୂରା ମନ୍ଦାର ଫୁଲରେ ତ ମନ୍ଦାର ଫୁଲ ଆଉ ଟଗର ଫୁଲ ନେଇକି ଘରକୁ ପଳେଇ ଆସିଲି ଫାଇନାଲି ତାପରେ ଆସିକି ଘର ଝାଡ଼ୁ ପୁଛା ଲଗେଇଦେଲି ଲଗେଇ ଦେଇ ସାରିକିନା ମୁଁ ବି ଗାଧେଇଦେଲି ଖୁସି ମା ନା ଶୋଇଥିଲା ତା ବାପା ଉଠିକି ସେ ତାଙ୍କର କମ୍ପାନୀ ପଳେଇଗଲେଣି ଯେହେତୁ ତାଙ୍କର ନା ମାନେ ଭଲସେ ଡେକୋରେଟ୍ ହେଇନଥିଲା ତ ସିଏ ପଳେଇଗଲେଣି ବିଶ୍ୱକର୍ମା ଡେକୋରେଟ୍ କରିବା ପାଇଁ ତାଙ୍କ କମ୍ପାନୀରେ ଆଉ ବିଶେଷ କରି କମ୍ପାନୀରେ ବହୁତ ସୁନ୍ଦର ପୂଜା ହୁଏ ତ ମୋତେ ଯଦି ଖୁସି ବାପା ନେଇକି ଗଲେ ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଖୁସି ବାପା କହୁଥିଲେ ମୁଁ ନେଇକି ଯିବି ବୋଲି କିନ୍ତୁ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ତ ମୁଁ ଏଠି ଗାଧେଇ ପାଧେଇକି ଆସିଗଲି ଆସିକିନା ଏବେ ମୁଁ ମୋର ମାନେ ସଜବାଜ ଚାଲିଛି ଆଉ କ୍ରିମ୍ ଫ୍ରିମ୍ ତ ଲଗେଇନି ଟିକେ ଜଷ୍ଟ ପାଉଡ଼ର ଲଗେଇଦେଲି ତାପରେ ସିନ୍ଦୁର ଲଗେଇଦେଲି ତ ମୁଁ ଗାଧେଇଲା ବେଳକୁ ବି ଡେରି ହେଲା ଯେହେତୁ ସକାଳୁ ଜଲ୍ଦି ଉଠିଥିଲି କିନ୍ତୁ ନା ଏଇ ମାନେ ଫୋନ୍ ଫାନ୍ରେ କଥା ହେଇ ହେଇକା ତ ଟିକେ ଡେରି ହେଇଗଲା ତ ସେଥିପାଇଁ ନା ମୁଁ ଗାଧେଇଲା ବେଳକୁ ସେଇ କେତେ 8:30 ପାଖାପାଖି ଟାଇମ୍ ହେଇଯାଇଥିଲା ତ ଖୁସି ବାପା ସେପଟେ ତାଙ୍କର ପଳେଇଗଲେ ତାପରେ ମୁଁ କହିଲି ଚାଲ ମୁଁ ମୋ କାମ ଗୁଡ଼ା ବି ସାରିଦିଏ ଆଜି ବି ରୋଷେଇବାସ କାମ ବି କିଛି ବି କରିବାର ନାହିଁ ନା ତ ମୁଁ କହିଲି ଚାଲ ଆଜି ପୁରା ମନ ଶାନ୍ତିରେ ବି ଟିକେ ପୂଜା କରିବି ଆଉ ଏତେ ସାରା ଫୁଲ ଆଣିକିନା ସତରେ ମନ ପୁରା ଖୁସି ହେଇଯାଏ ସତରେ ଯାହା ହଉ ଆଜି ପୁରା ଫୁଲରେ ଠାକୁରଙ୍କୁ ଭରିଦେବି ଏମିତିରେ ବି ସଂକ୍ରାନ୍ତି ହେଇଛି ନା ତ ଝୁଣା ଫୁଣା ଟିକେ ଦେଇକି ପୂଜା କରିବି ତ ଆକ୍ଚୁଆଲି ଝୁଣା ଆଣିଥିଲେ ଖୁସି ମାଆକୁ ବସନ୍ତ ହେଇଥିଲା ନା ତ ସେତେବେଳେ ଝୁଣା ଆଣିଥିଲେ ନା ତ ଆଗରୁ ବି ଆମର ଝୁଣାରେ ପୂଜା କରାଯାଏ ମୁଁ କେବଳ ସଂକ୍ରାନ୍ତିରେ ହିଁ ମାନେ ଝୁଣା ଘରେ ଦିଏ ସବୁବେଳେ ଦେଇପାରେନି କାହିଁକିନା ଖୁସି ମାଆ ମୋତେ ହଇରାଣ କରିଦେଲେ ନା ଠାକୁର ପୂଜା କଲାବେଳକୁ ନା ଖୁସି ମାଆ କେତେବେଳେ ଉଠି ପଡ଼ିଥିବ ନହେଲେ କାନ୍ଦୁଥିବ ତ ଏମିତି କରିକିନା ମୁଁ ଜମା ଝୁଣା ଦେଇପାରେନି କିନ୍ତୁ ସଂକ୍ରାନ୍ତି ଦିନ ମାନେ ଭଲସେ ଦିଏ ଆଉ ଯେହେତୁ ଝୁଣା ଏବେ ଆସିଥିଲା ନା ଗୁଣ୍ଡ କରିନଥିଲି ଯେତିକି ଦରକାର ଥିଲା ଖୁସି ବେଳକୁ ତ ସେତିକି ହିଁ ମାନେ ଗୁଣ୍ଡ କରିଥିଲି ଆଉ ସବୁ ରଖିଦେଇଥିଲି ତ ଆଜି ଯେହେତୁ ଗୋଟେ ବହୁତ ବଢ଼ିଆ ଦିନ ତ ସେଥିପାଇଁ କହିଲି ଚାଲ ଆଜି ଘରେ ଟିକେ ଝୁଣା ଫୁଣା ଦେଇକି ପୂଜା କରିଦେବା ତାପରେ ମୁଁ ଗାଁକୁ ପଳେଇ ଯାଇଥିଲି ନା ଗାଁରୁ ଆସିଲା ବେଳେ ବି ଏତେ ଘରେ ଭଲସେ ପୂଜା କରନ୍ତି ଖାଲି ଧୂପ ଦୀପ ଦେଇକି ଭଲସେ ପୂଜା ମାନେ ଝୁଣା ଫୁଣା ଦେଇକି ପୂଜା କରେ ଖାଲି ଧୂପ ଦୀପ ଦେଇକି ଆଉ ବିନା ଫୁଲରେ ବି ପୂଜା କରୁଥିଲି ତ ସତ କଥା ଫୁଲ ଯେଦିନ ତୋଳି ଗଲୁନି ନା ତ ଆଉ ମାନେ ନିଜ ନିଜକୁ ଅଟକେଇ ବି ହେଉନି କି ହଁ ଆଜି ଫୁଲ ତୋଳି ଯିବିନି ଏନେ ଆଉ ଫୁଲ ତୋଳିବା ଖୁସିଟା ନା ସବୁଠୁ ବହୁତ ବଡ଼ ଖୁସି ମୋତେ ଯାହା ଲାଗେ ଘରେ ଥିଲା ବେଳକୁ ତ ମାନେ ଫୁଲର କୌଣସି ଅଭାବ ବି ନଥାଏ କିନ୍ତୁ ଏଠି ତ ବହୁତ ଅଭାବ ଅଛି କିନ୍ତୁ ଯାହା ହଉ ଜାଗା ଗୋଟେ ବହୁତ ଭଲ ଜାଗା ମିଳିଯାଉଛି ଫୁଲ ତୋଳିବା ପାଇଁ ତ ବହୁତ ଡରି ଡରିକା ମାନେ ସେ ଗଛରୁ ଫୁଲ ଆଣିବା ପାଇଁ ପଡ଼ିଲା କାଳେ କିଏ କ'ଣ କହିବେ ବୋଲି ତ ସେମିତି କେହି କିଛି କହିଲେନି ଆଉ ତାପରେ ଫୁଲ ନେଇକି ଆସିକି ତ ଦେଖିପାରୁଥିବେ ମାନେ ଆଜି ଠାକୁରର ସ୍ଥାନଟା ଆଜି କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ ଆଉ ଫଟୋ ଗୁଡ଼ାକ ସବୁ ବିଶେଷ କରି ଫଟୋ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛନ୍ତି ମାନେ ଠାକୁର ଗୁଡ଼ା ସତରେ ଆଜି ବହୁତ ବଢ଼ିଆ ଦେଖାଯାଉଛନ୍ତି ମାନେ ମୋ ଆଖି ପୁରା ଲାଖିକି ରହିଲା ମାନେ ମୁଁ ବାର ବାର ଖାଲି ସେଠିକି ଦେଖି ରହିଥାଏ ଯେତେବେଳେ ପୂଜା ସାରିଲି ନା ତ ଖୁସି ତ ପଳେଇଲା ତା ବାପା ସାଙ୍ଗରେ ନା ତ ମୁଁ ଖାଲି ଠାକୁର ଘରକୁ ଏକା ମାନେ ଅନେଇ ରହିଥାଏ କେତେ ସୁନ୍ଦର ଦେଖାଯାଉଛି ମାନେ ଦୀପ ଲିଭିଲା ପର୍ଯ୍ୟନ୍ତ ମୁଁ ଅନେଇ ରହିଥାଏ ଠାକୁର ଘରକୁ ମୋତେ ବହୁତ ବଢ଼ିଆ ଲାଗୁଥିଲା ସତରେ ସାଙ୍ଗମାନେ ସବୁଦିନ ଏମିତି ଟିକେ ଫୁଲ ଫୁଲ ମିଳନ୍ତା କି ପୂଜା କରିବା ପାଇଁ ତ ମୋ ମନଟା ଭାରି ଖୁସି ଲାଗନ୍ତା ବିନା ଫୁଲରୁ ପୂଜା କରିବାର କିଛି ବି ସାଙ୍ଗମାନେ ସତରେ ମାନେ ନାହିଁ କିନ୍ତୁ କ'ଣ କରିବେ ଯେହେତୁ ମିଳୁନି ସେମିତି ଧୂପ ଦୀପରେ ହିଁ ତ କାମ ଚଳାଇବା ପାଇଁ ପଡ଼ିବ କିନ୍ତୁ ଏବେ ନା ଫୁଲ ମିଳିଲା ପାଖରୁ ନା ମୋ ମନ ସତରେ ବହୁତ ଖୁସି ତ ସାଙ୍ଗମାନେ ସଂକ୍ରାନ୍ତିର ଭିଡ଼ିଓଟା ତ ଆପଣମାନଙ୍କ ସହିତ ମୁଁ ସେୟାର କଲି କେମିତି କ'ଣ ଥିଲା ସଂକ୍ରାନ୍ତିରେ ତ ମୁଁ ତ ସାଙ୍ଗମାନେ ଏମିତି ହିଁ ସବୁବେଳେ ପୂଜା କରେ ମାନେ ଭଲ ଦିନରେ ବି ଏମିତି ପୂଜା କରେ ଆଉ ସବୁଦିନ ଏମିତି ହିଁ ପୂଜା କରେ ତ ମୋତେ ଯେହେତୁ ବେଶୀ ଯଦି ଟାଇମ୍ ମିଳିବ ନା ତ ମୁଁ ଟିକେ ଭଲ ଭାବରେ ଟିକେ ପୂଜା କରେ ଯେହେତୁ ଘରେ ଛୋଟ ଛୁଆ ଅଛି ନା କେତେବେଳେ କାନ୍ଦିବ କ'ଣ କରିବ ତ ତାକୁ ବି ଟିକେ ସମ୍ଭାଳିବା ପାଇଁ ପଡ଼ିବ ତ ନହେଲେ ନା ମୋତେ ପୂଜା କରିବା ପାଇଁ ବହୁତ ବଢ଼ିଆ ଲାଗେ ପଛେ ମୋର ଖାଇବା ନ ହଉ କିନ୍ତୁ ମୋତେ ପୂଜା ହିଁ ମୋର ମାନେ ବହୁତ ବଡ଼ କଥା ଏଇଟା ସକାଳୁ ହେଲା ମାନେ ମୋର ଆଗ ପୂଜା ତାପରେ ଯାଇକି ଯାହା ଖାଇବା ପିଇବା କଥା ତ ଏଠି ଦେଖନ୍ତୁ ପୂଜା କରିସାରିଥିଲି ତାପରେ ଖୁସି ବାପା ବି ଆସିଯାଇଥିଲି ତାଙ୍କ କମ୍ପାନୀରୁ ଆସିକି ମାନେ ଗାଧେଇ ପାଧେଇକି ସେ ତାଙ୍କର ରେଡ଼ି ହେଉଛନ୍ତି ଏଠି ଆଉ ଖୁସି ମାଆକୁ କହିଲେ କି ତାକୁ ବି ବାହାର କର ଆଉ ତାକୁ ମୁଁ ନେଇଛି ତ ମୁଁ ଏଠି ଖୁସି ମାଆକୁ ବି ସୁଜି ଖୁଆଇ ଦେଇଥିଲି ତାକୁ ଏବେ ଗାଧେଇ ପାଧେଇ ଦେଇଛି ତେଲ ଫେଲ ମାରିଦେଇଛି ଆଉ ଏଠି ନା ତାକୁ ଡ୍ରେସ୍ ଦେଖାଉଛି ମୁଁ କେଇଟା ପିନ୍ଧୁ ତାର ଏଇ ଦୁଇଟା ଡ୍ରେସ୍ ସେଦିନ ମୁଁ ମାର୍କେଟ୍ ଯାଇଥିଲି ନା ତ ନେଇକି ଆସିଥିଲି ତ
ମୋତେ ନା ଏଇ ଯେଉଁ ଡ୍ରେସ୍ଟା ଖୋଲୁଛି ମୋତେ ଏଇ ଡ୍ରେସ୍ଟା ବହୁତ ପସନ୍ଦ ଥିଲା, ମାନେ ଏଇଟା ଫ୍ରକ୍ଟା ଆଉ ଏଇଟା ବି ଫ୍ରକ୍ଟା, ତ ସେପଟେ ଖୁସି ମାଡ଼ିକି ମୋ ଭଏସ୍ ଉପରେ ଏପଟେ କହୁଛନ୍ତି ପାର୍ଟି କରୁଛି, ତ ଆପଣମାନେ ଟିକିଏ ଆଡ଼ଜଷ୍ଟ କରିଦେବେ ସାଙ୍ଗମାନେ। ତ ମୁଁ ତାକୁ ପଚାରୁଛି କି ମା ତମେ କେଇଟା ପିନ୍ଧୁ, ତ ସିଏ କହୁଛି କି ମା ମୁଁ ଏଇଟା ପିନ୍ଧି, ଆଉ ସତରେ ଖୁସି ମା ଏବେଠୁ ନା ତାର ମାନେ ପସନ୍ଦ ନା ପସନ୍ଦ ସବୁ ଜାଣିଗଲାଣି, ଆଉ ସେ ସବୁବେଳେ କହୁଛି କି ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧିବି ଆଉ ଜମାରୁ ହାଫ୍ ପ୍ୟାଣ୍ଟ କି ମାନେ ଅଲଗା ଡ୍ରେସ୍ କିଛି ପିନ୍ଧିବିନି, ତ ତାର ନା ସବୁବେଳେ ଫୁଲ୍ ପ୍ୟାଣ୍ଟ ପିନ୍ଧିବା ବହୁତ ଇଚ୍ଛା, ଅଲଗା ଜିନିଷ ପାଇଁ ସେ କେବେ ବି କାନ୍ଦେନି ସତ କଥା, ଆଉ ଏତେ ବି ଖୁସି ମା କାନ୍ଦାକୁନ୍ଦି କରେନି, ସେ କେବଳ ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିଲା ବେଳେ ବେଶୀ କାନ୍ଦାକୁନ୍ଦି କରେ, କାହିଁକିନା ସେ କୁହେ କି ମୋତେ ଫୁଲ୍ ପ୍ୟାଣ୍ଟ ଆଣିକି ଦିଅ ଫୁଲ୍ ପ୍ୟାଣ୍ଟ ଆଣିକି ଦିଅ, ମାନେ ଏବେ ବର୍ଷା ସିଜିନ୍ ଚାଲିଛି ନା, ତା'ପରେ ଡ୍ରେସ୍ ପ୍ୟାଣ୍ଟ ଗୁଡ଼ାକ ଶୁଖୁନି ବୋଝ, ଫୁଲ୍ ପ୍ୟାଣ୍ଟ ଗୁଡ଼ାକ ଶୁଖୁନି ନା, ତ କହିବ କି ମା ମୋତେ ଫୁଲ୍ ପ୍ୟାଣ୍ଟ, ମାନେ ଘଣ୍ଟା ଘଣ୍ଟା ଧରିକି ସେ ଫୁଲ୍ ପ୍ୟାଣ୍ଟ ପାଇଁ ସେ ହିଁ କାନ୍ଦିବ, ଆଉ ବେଳେବେଳେ ନା ମୁଁ ରାଗିକି ତାକୁ ଉଦା ପ୍ୟାଣ୍ଟ ହିଁ ପିନ୍ଧେଇ ଦିଏ, ତା'ପରେ ସେ ବୁଝିଯିବ ଯେତେବେଳେ କି ହଁ ଏଇଟା ଉଦା ଅଛି, ତ ନିଜେ କାଢ଼ିଦେବ ଫେରେ ତା'ପରେ ରଖିଦେବ, ତ ଏମିତି ସାଙ୍ଗମାନେ ଫୁଲ୍ ପ୍ୟାଣ୍ଟ ପିନ୍ଧିବା ପାଇଁ ସେ ବହୁତ ମୋତେ ହଇରାଣ କରିଦିଏ, ଆଉ ଗାଁକୁ ଯେତେବେଳେ ଯାଇଥିଲୁ ନା, ତ ମୁଁ ଫୁଲ୍ ପ୍ୟାଣ୍ଟ ନେଇନଥିଲି ନା, ତ ସେତେବେଳେ ମାନେ କାନ୍ଦିଲା ଏତେ ଜୋରେ ଯେ ତା ବାପା ମାର୍କେଟ୍ରୁ ଯାଇକି ପୁଣି ଦୁଇହଳ ପ୍ୟାଣ୍ଟ ନେଇକି ଆସିଲେ, ତ ଆସିଲା ବେଳକୁ ବାଟରେ ନା ମାନେ ବାଇକ୍ରେ ଯେତେ ଆମେ ଯାଇଥିଲୁ ଆପଣମାନେ ଜାଣିଛନ୍ତି, ତ ସେତେବେଳେ ଆସିଲା ବେଳକୁ ନା ଗୋଟେ ଜାଗାରେ ସେ ମାନେ ଆପଣମାନେ ଜାଣିପାରୁଥିବ କ'ଣ ହେଇଥିବ, ତ ସେଇ ସିଚୁଏସନ୍, ତ ସେଥିପାଇଁ ସେ ପ୍ୟାଣ୍ଟକୁ ଫିଙ୍ଗି ଦେଲି ମୁଁ, ତ ଆହୁରି ଦୁଇରୁ ତିନିଟା ପ୍ୟାଣ୍ଟ ଅଛି, ତ ସେଗୁଡ଼ା ଉଦା ହେଇଯାଉ ସେ ଜମା ପିନ୍ଧିବନି, ତ ଏମିତିକି ସାଙ୍ଗମାନେ ତାକୁ ରେଡ଼ି ରୁଡ଼ା କରିଲି, ତାକୁ ପଠାଇଦେଲି କମ୍ପାନୀକୁ, ଆଉ ମୁଁ କହିଲି କି ଆଜି ଯେହେତୁ ରୋଷେଇ ବାସ ନାହିଁ ନା, ଖୁସି ହେବା ମନା କଲେ କି କମ୍ପାନୀରେ ଖାଇବା ହେବ, ମୁଁ ନେଇ ଆସିବି ତୁମ ପାଇଁ ଖାଇବା, ମୁଁ କହିଲି ଯାଉ ଆଜିରେ ରୋଷେଇରୁ ମୁକ୍ତି ମିଳିବ, ତ ରୋଷେଇରୁ ମୁକ୍ତି ମିଳିଲେ ହେଲେ କ'ଣ ହେଲା, ମୋତେ ତ କିନ୍ତୁ ପିଠା ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ଆଉ ବନେଇବା ପାଇଁ ବହୁତ ମନ ଥିଲା, ଯେମିତିକି ଆପଣମାନେ ଜାଣିଛନ୍ତି ମୋତେ ନୂଆ ନୂଆ ଜିନିଷ ବନେଇବା ପାଇଁ ବହୁତ ଭଲ ଲାଗେ, ଆଉ ଯେତେବେଳେ ମୁଁ ଫ୍ରି ଟାଇମ୍ରେ ଥାଏ ନା, ତ ସେତେବେଳେ କିଛି ନା କିଛି ଗୋଟେ ମାନେ କରିବା ପାଇଁ ମୋତେ ବହୁତ ଇଚ୍ଛା ଥାଏ, ଯେମିତି ଘର ସଜାଇବା ଯାହା ବି ହେଲେ କରିବା ପାଇଁ ମୋତେ ବହୁତ ଇଚ୍ଛା ଥାଏ, ତ ସେଥିପାଇଁ ମୁଁ କହିଲି ଚାଲ ଆଜି ଟିକେ ପିଠା ହେଲେ ବନେଇଦେବା, ଏଇ ସୁଯୋଗରେ ଖୁସି ମା ବି ତ ନାହିଁ, ଖୁସି ମା ଥିଲେ ହେଲେ ମୋତେ ହଇରାଣ କରିଦେବ, ତ ମୁଁ କହିଲି ଚାଲ ଆଜି ଖୁସି ମା ଯେହେତୁ ଟିକେ ବୁଲିବା ପାଇଁ ପଳେଇ, ତ ସେଇ ଭିତରେ ମୁଁ ଟିକେ ପିଠା କରିନି, ଆଉ ଆମେ ବି ଖାଇଦେବୁ ଟିକେ, ଆଉ ମାନେ ବଦମାସେ ଖୁସି ମା ହେଉଛି ବୋଲି ନା, ମୁଁ ଘରେ କୌଣସି ଜିନିଷ ବି ବନେଇ ଖାଇବି ପାରୁନି, ଆଉ ଯେଦିନଠୁ ମୁହଁଟା ବି ଟିକେ ପୋଡ଼ିଛି, ମାନେ ତେଲ ଯେଉଁ ଛିଡ଼ି ହେଲେ ଯେଉଁ ପୋଡ଼ି ଯାଇଥିଲେ ନା, ତ ସେଇଦିନ ପାଖରୁ ଖୁସି ବି ମୋତେ ବହୁତ ଥର ମନା କରୁଛନ୍ତି କିଛି ଆଉ ଛଣା ଛୁଣି ଜିନିଷ ବନେଇବନି, ଆଉ ତ ମୁଁ କେଇଠି ମାନୁଛି କୁହନ୍ତୁ, ମୋତେ ତ ଟିକେ କିଛି ନୂଆ ନୂଆ ଜିନିଷ ବନେଇବା ପାଇଁ ମୋତେ ଯେହେତୁ ପସନ୍ଦ ସେ ଟାଇମ୍ ମିଳିଲା ବେଳକୁ ନା, ତ ସେଥିପାଇଁ ମୁଁ ଏଠି ମାନେ ଆଣିଲି ସୁଜି ପକେଟ୍ ଯାଇକି କିଣିକି ଆଣିଲି, ଆଉ ତା'ପରେ କହିଲି କି ଚାଲ ଆଜି ସୁଜି କାକରା ଟିକେ ବନେଇକି ଖାଇଦେବା, ଆଉ ଦେଖାଯାଉ ଫେର କେବେ ଖାଇ ହେବ ନ ହେବ, ସେଥିପାଇଁ ନା ଏଠି ମୁଁ ସୁଜି କାକରା ବନେଇକି ବୋଲି ଏଠି ପାଣି ଗରମ କରିଦେଇଛି, ଚିନି ଆଉ ଲୁଣ ପକେଇ ଦେଇଛି, ଆଉ ଗୁଜୁରାତି ବି ପକେଇ ଦେଇଛି ଅଲରେଡ଼ି, ପାଣି ଏବେ ଦେଖୁ ସାଙ୍ଗମାନେ ପୁରା ଫୁଟି ଆସିଲାଣି, ଆଉ ପାଣି ଫୁଟି ସାରିଲା ପରେ ନା ଏଠି ମୁଁ ସୁଜିଟାକୁ ପକେଇ ଦେଉଛି, ତ ଆପଣମାନେ ଭାବୁଥିବେ ସୁଜି ଅପେକ୍ଷା ପାଣିଟା ଟିକେ ଅଧିକ ହୋଇଯାଇଛି, ଯେଉଁମାନେ ମାନେ ପିଠା କରିବା ବହୁତ ଭଲ ଭାବରେ ଜାଣିଥିବେ, ତ ହଁ ମୁଁ କାହିଁକି ନା ଟିକେ ପାଣିଆ ଗଲେ ନା ଯେତେବେଳେ ପିଠାଟା ଗଢ଼ା ଯିବ ନା, ତ ସେତେବେଳକୁ ସେଟା ଟିକେ ହାର୍ଡ଼ ହେଇଯାଏ, ତ ସେଥିପାଇଁ ଟିକେ ପାଣିଆ କରିଥିଲେ ନା, ତ ଯେତେବେଳେ ହାତରେ ପଛରେ ଦଳା ଯିବ ନା, ତ ସେତେବେଳକୁ ପୁରା ସଫ୍ଟ ହେଇଯିବ, ଆଉ ବହୁତ ବଢ଼ିଆ ହେବ, ଆଉ ପିଠା ନା ପୁରା ଫୁଲିଯିବ ପୁରା, ଆଉ ଫୁଲିଗଲା ପରେ ତାକୁ ଯଦି ହାତରେ ମାନେ ଦବେଇ ଦେବେ ନା, ତ ବହୁତ ପୁରା ତୁଳା ଭଳିଆ ନରମ ହେଇଯିବ, ତ ଟିକେ ଜଷ୍ଟ ପାଣିଆ କରିକି କଲେ ନା ବହୁତ ବଢ଼ିଆ ପିଠା ହେବ, ଏଇଟା ମାନେ ମୁଁ ଜାଣିଛି ଏଇଟା, ତ ଆପଣମାନଙ୍କର ମତ କ'ଣ ମୋତେ ନିହାତି କମେଣ୍ଟ କରିକି ଜଣେଇବେ, ଆପଣମାନଙ୍କୁ କମେଣ୍ଟ ବକ୍ସରେ ମୁଁ ଅପେକ୍ଷା କରିଛି, ତ ସାଙ୍ଗମାନେ ମୁଁ ଯେତିକି ଯାହା ବି ଜାଣିଛି ନା ସବୁବେଳେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଭୁଲ କେଉଁଟା ଠିକ୍ କେଉଁଟା ତ ଆପଣମାନେ ହିଁ ଡିସିସନ୍ ନେବେ, ତ ମୋତେ ଯେତିକି ଯାହା ଆସେ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିବା ପାଇଁ ଚାହେଁ, ତ ଆଜି ନା କ'ଣ ହେଲା ମାନେ ସେଇ ଦିନର ସିଚୁଏସନ୍ ଭଳିଆ ଆଜି ହେଲା, ମାନେ ଇଣ୍ଡକ୍ସନ୍ ଯେହେତୁ ମୁଁ ସୁଜିଟାକୁ ମାନେ ଆଣିବାକୁ କରୁଥିଲି ନା, ତ ଏତେ ଜୋରେ ଫୁଟୁଥିଲା ଯାହାକି ହାତ ଫାତ ସବୁବେଳେ ଛିଟକୁଥିଲା, ତ ମୁଁ ଡରି ଡରିକା କରୁଥିଲି, ଆଉ ଫାଇନାଲି ହାତରେ ବି ଫୁଟକା ହେଇଗଲା ଏକା, ତ ଖୁସି ହେବାକୁ ଦେଖିଲା ପରେ ସେ ବହୁତ ଗାଳି କଲେ, ଆଉ ଚୋଲି କହିଲେ ମନା କରିଥିଲି କରିବନି ଆଉ କାହିଁକି କଲ, ତ ଖାଇବାରେ ଇଚ୍ଛା ଅଛି ମାନେ ଯାହା ବି ମୋତେ କରିବା ପାଇଁ ପଡ଼ିବ, ଆକ୍ଚୁଆଲି ନା ଟାଇମ୍ ଅଛି ମାନେ ମୁଁ ସେ ଟାଇମ୍କୁ ହାତ ଛଡ଼ା କରିବା ପାଇଁ ଚାହେଁନି, ଆଉ ଏତେ ବି ଅଳସୁଆ ହେବାଟା ଭଲ କଥା ନୁହେଁ, ଏଇଟା ସତ କଥା ଏବେ ମୁଁ ଜାଣିପାରୁଛି, ତ ଆପଣମାନଙ୍କୁ ତ ପୂର୍ବ ଭିଡ଼ିଓରୁ କହିପାରୁଛି ଅଳସୁଆପଣ ଛାଡ଼ିକି କେତେ ଭଲ ହେଇଯାଇଛି ମୁଁ, ଆଉ ମୋ ଭିଡ଼ିଓ ଯେଉଁମାନେ ରେଗୁଲାର ଦେଖନ୍ତି ସେମାନେ ନିହାତି ଜାଣିପାରୁଥିବେ, ତ ଏଠି ନା ନଡ଼ିଆ ଫଡ଼ିଆ କୁରାକୁରି ବି କରିଦେଇଥିଲି ଆଣ କରିସାରିଲା ପରେ, ତା'ପରେ ଏଠି ତେଲ ବି ସରିଯାଇଥିଲା ନା ଡବାରେ, ତ ଡବାରେ ଫେରେ ତେଲ ବି ପୁରେଇ ଦେଉଛି, ତା'ପରେ ପୁରଟାକୁ ବନେଇବି, ପୁରଟା ବନେଇ ସାରିଲା ପରେ ପିଠା ପିଠା ଗଢ଼ାଗୁଡ଼ି କରିବି, ତ ସେ ଭିତରେ ନା ଖୁସି ମା ବି ଆସିଯାଇଥିଲା, ତ ଖୁସି ମାକୁ ନା ଶୋଇ ଦେଲି, ଶୋଇ ସାରିଲା ପରେ ନା ପୁର କରିବି ବୋଲି ଭାବିଲି, ତ ଚାଲନ୍ତୁ ସେ ତ ତାର ଶୋଇପଡ଼ୁଛି, ମୁଁ ମୋର ଏପଟେ ପୁର ଫୁର ବି କରିଦିଏ, ତ ନଡ଼ିଆ ପୁର କେମିତି କ'ଣ କରାଯାଏ, ପୁର ବନେଇବାର ପୁରା ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କଲିନି, ଆପଣମାନେ ତ ସମସ୍ତେ ଜାଣିଥିବେ କି ପୁର କେମିତି କ'ଣ ବନାଯାଏ, ଆଉ ଭିଡ଼ିଓଟା ଲଙ୍ଗ୍ ହେଇଯିବ ବୋଲି ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲିନି, ବା ସର୍ଟରେ ହିଁ ମାନେ କରିଦେଲି ଟିକେ କେମିତି କ'ଣ ମୁଁ କରୁଛି ବୋଲି, ଆକ୍ଚୁଆଲି ନା ମାନେ ଆଗରୁ ତ ମୁଁ ବହୁତ ଥର ପିଠା ରେସିପିର ଭିଡ଼ିଓ ଅପଲୋଡ଼ କରିସାରିଛି, ତ ବାର ବାର ସେଇଟା କରିବିନି ବୋଲି ଭାବିଲି, ତ ମୁଁ ଏମିତି ସର୍ଟକଟ୍ରେ ଦେଖିଦେଲି ଭିଡ଼ିଓ ଯେମିତି ଲଙ୍ଗ୍ ନ ହଉ, ଯେମିତିକି ଆପଣମାନେ ଜାଣିଦେବେ 7-8 ମିନିଟ୍ ନ ମାନେ 10 ମିନିଟ୍ ଭିତରେ
ଭିତରେ ମୋତେ ଭିଡ଼ିଓ ରଖିବାର ଅଛି, ଆଉ ବେଶୀ ଲଙ୍ଗ୍ ରଖିଲେ ଆପଣମାନେ ବି ବହୁତ ବୋର୍ ହେଇଯିବେ, ଆଉ ମୋତେ ବି ଭଏସ୍ ଓଭର୍ କରିବା ପାଇଁ ବହୁତ କଷ୍ଟ ହୁଏ ସତ କଥା। ତ ସେଥିପାଇଁ ନା ଦେଖନ୍ତୁ ଏଠି ପୁର ବନେଇବା ପାଇଁ ମୋର ଏବେ ଚାଲିଛି ପୁରା ପ୍ରସ୍ତୁତି। ତ ପୁର ବନେଇ ସାରିଲି, ପୁର ବନେଇ ସାରିଲା ପରେ ଏଠି ପିଠା ବି ଗଢ଼ି ଦେଇଥିଲି, ଆଉ ଆଉ ଯେତିକି ପୁର ପାଇଲାନି ନା ତ ସେତିକି ରଖିଦେଇଛି, ସେଇଟା ପଛରେ ଛାଣିବି ବୋଲି। ତ ଏତିକି ସାରା ମୋର ପିଠା ହେଇଛି ସାଙ୍ଗମାନେ, ମାନେ ଗୋଟେ ପକେଟ ମାନେ 500 ସୁଜିରେ ଏତିକି ସାରା ପିଠା ହେଇଛି, ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଏବେ ମୁଁ ଆସିଗଲି ପିଠା ଛାଣିବା ପାଇଁ, ଆଉ ସେପଟେ ଖୁସି ମା ଶୋଇ ପଡ଼ିଛି, ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ପିଠା ଛାଣିଦେବି, ତାପରେ ତାକୁ ବି ମୋତେ ସମ୍ଭାଳିବାର ଅଛି। ତ ଏଇ ଭିଡ଼ିଓଟାକୁ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରିବି, ପୁଣି ଦେଖାବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ବି ସାଙ୍ଗମାନେ ଭୁଲିବେନି, ଆଉ ଆପଣମାନଙ୍କର ମିଠା ମିଠା କମେଣ୍ଟ ଦେବା ପାଇଁ ବି ଜମାରୁ ଭୁଲିବେନି। ଆଉ ଆମ ମା ଝିଅଙ୍କ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ସେଇଟା ବି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମର ଡେଲି ଲାଇଫ୍ ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆମେ କ'ଣ କରୁଛୁ କ'ଣ ନାହିଁ। ଆଉ ତ ଯେହେତୁ ଖୁସି ହେବା ପଳେଇ ଗଲା ପରେ ଡ୍ୟୁଟି ଆମେ ମା ଝିଅ ଘରେ ଏକା ରହୁ, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଆମ ଟାଇମ୍ଟାକୁ ବି ଟିକେ ସେୟାର କରୁ।